ଆମକୁ ରକ୍ଷା କରନ୍ତି। ଜଳ ହିଁ ଜୀବନ, ବନ୍ୟ ପାଣି ବଞ୍ଚିଲେ ଜୀବଜଗତ ବଞ୍ଚିବ। ଭିତରକନିକା ଆମର ସବୁବେଳେ ଆମ ପାଇଁ ସବୁବେଳେ ଜୀବନ। ଭିତରକନିକା କେମିତି ବଞ୍ଚିବା ଦାୟିତ୍ୱ ସରକାର ଆପଣ ଦାୟିତ୍ୱ ନିଅନ୍ତି। ପାଣି, ମଧୁର ପାଣି, ହେଟାଳ ବଣ ଓ ଆମମାନଙ୍କ ସୁରକ୍ଷା ସରକାରଙ୍କ ହାତରେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବିଭିନ୍ନ ସମୟରେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରିଅଛି। ଏ ନିଆରା ପ୍ରୟାସ ଆମର ଜମି, ଜଳ, ଜଙ୍ଗଲ ତା ପାଇଁ ଯେଉଁ ଆମର ଭିତରକନିକା ଏବଂ ହେନ୍ତାଳ ବନର ସୁରକ୍ଷା ଦୃଷ୍ଟିରୁ ଆମର ଏହାର ସଚେତନ କାର୍ଯ୍ୟକ୍ରମ। ଆମର ଯେଉଁ ଜନ୍ତୁମାନେ ଆଜି ଭିତରକନିକା କ୍ଷୟ ହେଲେ, ହେନ୍ତାଳ ବନ ନଷ୍ଟ ହେଲେ, ସେ ଜନ୍ତୁମାନେ ଧୀରେ ଧୀରେ ଏଇଭଳି ନଷ୍ଟ ହେବେ ଏବଂ ରାସ୍ତାକୁ ପଳାଇ ଆସିବେ, କାରଣ ଜଙ୍ଗଲ ହିଁ ନଥିବ। ଏହି ଦୃଷ୍ଟିରୁ ଆମକୁ ଆଜି ସମାଜକୁ ଏକ ବାର୍ତ୍ତା ଦେଇଛୁ ଯେ ହେନ୍ତାଳ ବନ ଏବଂ ଭିତରକନିକାର ସୁରକ୍ଷା ଦିଅନ୍ତୁ, କେନ୍ଦ୍ରାପଡ଼ାର ସମ୍ମାନ ରଖନ୍ତୁ, ଓଡ଼ିଶାକୁ ସମ୍ମାନ ଦିଅନ୍ତୁ।